କେଜାଣି ତୁମେ ସେ ଡାଲମା ଖାଇଥବ, ଆମେ ତ ଖାଇନୁ, କେମିତି ଜାଣିବୁ? କ'ଣ ସେଥିରେ ପୋଟଳ ପକାଇଥିଲେ ନା ଆଳୁ, ଦେଶୀ ଆଳୁ ନା କଦଳୀ ନା ବିମ୍ ନା ଶିମ୍ବ ମୂଳା ବାଇଗଣ କ'ଣ ପକାଇ ଡାଲମା କରିଛନ୍ତି ତୁମକୁ ଦେଇଛନ୍ତି ମୁଁ ଜାଣେ ନା, ମୁଁ ଡାଲମା ନ ଖାଇଲି କେମିତି କହିବି? ଘରେ ଘରେ ହାତ, ଘରେ ଘରେ କଂଗ୍ରେସ, ଏ କାର୍ଯ୍ୟକ୍ରମ ଆଜି ମୋର ଥିଲା। ଆମେ 25 ତାରିଖକୁ ଆରମ୍ଭ କରିଛୁ ବେଗୁନିଆ ନିର୍ବାଚନ ମଣ୍ଡଳୀ, ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ବ୍ଲକ, ବାଲିଅନ୍ତା, ବାଲିପାଟଣା, 7ଟା ବ୍ଲକ ସରିଗଲାଣି। ଆଜି ଥିଲା ଆମର 1ମ୍ବର ଶିଶୁପାଳଗଡ଼, ଯେଉଁ ଶିଶୁପାଳ ମାଟିରେ ଖାରବଳ ଜନ୍ମ ହୋଇଥିଲେ, ଯୋଗ ଜନ୍ମା, କନ୍ୟାକୁମାରୀ ପର୍ଯ୍ୟନ୍ତ ଓଡ଼ିଶାକୁ ନେଇ ଶାସନ ଦାୟିତ୍ୱ ନେଇଥିଲେ, ସେଇ ଗାଁ ଘର ଘର ଗଲୁ, ହାତ ଚିହ୍ନେଇଲୁ ଏବଂ କଂଗ୍ରେସ ଦଳର ଯେଉଁ କାର୍ଯ୍ୟକ୍ରମ ବୁଝାଇଲୁ। ଦରଦାମ ହୁ ହେଇ ବଢ଼ିଛି, ଡାଲି ଆସି 200ରେ ପହଞ୍ଚିଲାଣି, ପନିପରିବା ରେଟ୍ ଆକାଶ ଛୁଆଁ, ତେଲ 200, ଘିଅ 400, ଭୟଙ୍କର ପରିସ୍ଥିତି ହେଲାଣି, ଚାଉଳ ବଢ଼ିଲାଣି, ଗହମ ବଢ଼ିଲାଣି, ଚୁଡ଼ା ବଢ଼ିଲାଣି, ଦରଦାମ। ତାପରେ ଲୋକଙ୍କୁ ବୁଝାଇଲୁ ଆଇନ ଶୃଙ୍ଖଳା, ଗାଁ ଗଣ୍ଡାରେ ସବୁ ଗାଁ ଗଣ୍ଡ କ୍ୟାବିନ୍ରେ ବ୍ରାଉନ୍ ସୁଗର, ମଦ, ଗଞ୍ଜେଇ ବିକ୍ରି ହେଉଛି, ଶାସନ ଆଉ ନାହିଁ, ଆଇନ ଖତମ, ରେପ ଚାରିଆଡ଼େ, ଡକାଇ ଚାରିଆଡ଼େ, ତାରି ଉପରେ ଲୋକଙ୍କୁ ବୁଝାଇଲୁ। ଲୋକ ଭାରି କନ୍ଭିନ୍ସ, ସମସ୍ତେ କହିଲେଣି ରାହୁଲ ଗାନ୍ଧୀ ଯେଉଁପରି ଭାବେ ଭାରତ ଯୋଡ଼ କଲେ କନ୍ୟାକୁମାରୀ କାଶ୍ମୀର, ଆମେ ସମସ୍ତେ ପୁରା ଇଣ୍ଟରେଷ୍ଟେଡ଼ ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବା ପାଇଁ 2024। ଏବଂ ସେ ହାୱା ମଧ୍ୟ ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ବ୍ୟାପିଲାଣି। ଆଜି ବି ଆମେ ଜିତୁ ଦାସ ଆମ ଭୁବନେଶ୍ୱର ସଭାପତିଙ୍କ ନେତୃତ୍ୱରେ ପ୍ରାୟ 2000 ମହିଳା, ଯୁବକ, ଛାତ୍ର, ଆଦିବାସୀ, ହରିଜନ ସେବା ଦଳ ସବୁ ମିଶିକି ପଦଯାତ୍ରା କରି ଫେରୁଛୁ ଏବଂ ଗ୍ରାଣ୍ଡ ସଫଳ ହେଇଛି। କେଜାଣି ତୁମେ ସେ ଡାଲମା ଖାଇଥବ, ଆମେ ତ ଖାଇନୁ, କେମିତି ଜାଣିବୁ? କ'ଣ ସେଥିରେ ପୋଟଳ ପକାଇଥିଲେ ନା ଆଳୁ, ଦେଶୀ ଆଳୁ ନା କଦଳୀ ନା ବିମ୍ ନା ଶିମ୍ବ ମୂଳା ବାଇଗଣ କ'ଣ ପକାଇ ଡାଲମା କରିଛନ୍ତି ତୁମକୁ ଦେଇଛନ୍ତି ମୁଁ ଜାଣେ ନା, ମୁଁ ଡାଲମା ନ ଖାଇଲି କେମିତି କହିବି?